ଡାକ୍ତରଙ୍କ ପରାମର୍ଶ ପରେ ଦୁଇଟି ଯାକ କିଡ୍ନି ହରାଇଥିବା ବାଲେଶ୍ୱର ସହରର ଉଦ୍ୟମାନ ଯୁବକ ତଥା ବିଜୁ ଜନତା ଦଳର ଅନ୍ୟତମ ଯୁବନେତା ଭାରତ ଭୂଷଣ ଦାସ ବା ଦୀପୁଙ୍କ କିଡ୍ନି ପ୍ରତ୍ୟାରୋପଣ ଅଥବା ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରସ୍ତୁତି ଚାଲିଛି। ଡିସେମ୍ବର ମାସ ଶେଷ ସପ୍ତାହରେ ହେବାକୁ ଥିବା ଏହି ଅପରେସନ୍ ପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ଥିବାବେଳେ ଆବଶ୍ୟକୀୟ ଅର୍ଥ ଯୋଗାଡ଼ ପାଇଁ ବିଭିନ୍ନ ମହଲରୁ ଉଦ୍ୟମ ଜାରି ରହିଛି। ଏଥିରେ ତାଙ୍କ ପରିବାର, ବନ୍ଧୁବର୍ଗ ଓ ସାଙ୍ଗସାଥୀଙ୍କ ସହ ବେଶ କିଛି ସାମାଜିକ କର୍ମୀ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, ଯେମିତି ହେଲେ ଦୀପୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଓ ତାଙ୍କ ପରିବାର ମୁହଁରେ ପୁଣି ଥରେ ହସ ଫୁଟିବ। ଦୀପୁଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡ଼ିଆରେ ପ୍ରଚାର ହେବା ପରେ ବହୁ ବଦାନ୍ୟ ବ୍ୟକ୍ତି ସହାୟତା ପ୍ରଦାନ କରିଛନ୍ତି। ସେହିଭଳି ସର୍ବଦା ଅସୁବିଧାରେ ଥିବା ବ୍ୟକ୍ତିଙ୍କୁ ସହଯୋଗ କରୁଥିବା ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ଦି ନ୍ୟୁ ହୋପ୍ର କର୍ମକର୍ତ୍ତାମାନେ ଦୀପୁଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଦୀପୁଙ୍କ କିଡ୍ନି ଟ୍ରାନ୍ସପ୍ଲାଣ୍ଟ ପାଇଁ ସଂଗଠନ ପକ୍ଷରୁ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଆଗାମୀ ଦିନରେ ଉତ୍ତମ ଚିକିତ୍ସା ପାଇଁ ସଂଗଠନ ପକ୍ଷରୁ ଅଧିକ ସାହାଯ୍ୟ କରାଯିବ ବୋଲି ଦି ନ୍ୟୁ ହବ୍ର ମୁଖ୍ୟ ସଂଗ୍ରାମ ପଣ୍ଡା ସୂଚନା ଦେବା ସହିତ ଅନ୍ୟମାନେ ମଧ୍ୟ ଆଗକୁ ଆସି ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ ଦାସ, ରାଜେଶ ଶର୍ମା, ତପନ ଜେନା, ସୁଶାନ୍ତ ମହାପାତ୍ର, ରଞ୍ଜିତା ପ୍ରଧାନ, ବିପ୍ଳବ ଦାସ, ସୀତାର ଶତପଥୀ, ରବୀନ୍ଦ୍ର ପତି ପ୍ରମୁଖ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଦୀପୁଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଦୀପୁ ଭାଇ ତ ଆମେ ଜାଣିଛୁ ପୂର୍ବରୁ, ଆଜି ନୁହେଁ, ମୁଁ ଛୋଟବେଳଠୁ ତୁମକୁ ଜାଣିଥିଲି। ଆଉ ତାଙ୍କର ଏଇ ଯେଉଁ ଇଏ ପାଇଁ ଆମର ନିଉଭ ତାଙ୍କୁ କିଛି ଅର୍ଥ ଆକାରରେ ତାଙ୍କୁ ସାହାଯ୍ୟ କରିଛି କି ତାଙ୍କର ଯେତେ ଜଲ୍ଦି ତାଙ୍କର ସ୍ୱାସ୍ଥ୍ୟ ଭଲ ଭାବରେ ସୁଧୁରିବ ଆଉ ସେ ସ୍ୱାସ୍ଥ୍ୟ ଠିକ୍ ସ୍ୱାସ୍ଥ୍ୟ ହୋଇ ଫେରିବେ, ଆମେ ଏତିକି ଈଶ୍ୱର ଭାବରେ କାମନା କରୁଛୁ। ନିହାତି ତାଙ୍କୁ ମଧ୍ୟ ମୁଁ ମେସେଜ୍ ଏହା ଦେବାକୁ ଚାହୁଁଛି କି ସେମାନେ ମଧ୍ୟ ତାଙ୍କୁ ଟିକିଏ ସାହାଯ୍ୟରେ ହାତ ବଢ଼ାନ୍ତି, କାହିଁକି ନା ଏଥିରେ ଯେଉଁ ତାଙ୍କର ଯେଉଁ ବଜେଟ୍ ଅଛି ଖର୍ଚ୍ଚ, ଏଥିରେ ବହୁତ ବଡ଼ ଏମାଉଣ୍ଟ ଖର୍ଚ୍ଚ, ଯେଉଁଟାକି ସମସ୍ତ ଗୋଟେ ସାଧାରଣ ପରିବାର ସେମାନେ ମାନେ କରିବା ମୁସ୍କିଲ ନୁହେଁ। ତ ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ତାଙ୍କର ଜଲ୍ଦି ସୁସ୍ଥ ହେବା ପାଇଁ ସମସ୍ତେ କାମନା କରନ୍ତୁ। ଉପରୁ ଆସିଥିଲୁ ସବୁ ସଦସ୍ୟମାନେ, ତାଙ୍କୁ ଆମେ କିଛି ଆର୍ଥିକ ସାହାଯ୍ୟ କଲୁ। ତାଙ୍କର ତ ଯେଉଁ ଖର୍ଚ୍ଚ ତ ଆମେ ସବୁଟା ବହନ କରିପାରିବୁନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେତିକି ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଓ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ସିଏ ଯଥାଶୀଘ୍ର ଭଲ ହୋଇକି ଫେରନ୍ତୁ। ସହାୟତାର ହାତ ବଢ଼ାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ତାଙ୍କର ମଙ୍ଗଳ କାମନା କରୁଥିବା ସମସ୍ତଙ୍କୁ ଦୀପୁ କୃତଜ୍ଞତା ଜଣାଇଛନ୍ତି। କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚ୍ଡିପିଇ ପାଇପ୍ ସର୍ବଦା ନମ୍ବର ୧। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍, ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, ଗୋଡ଼ିସାହି, କଟକ ଡିଷ୍ଟ୍ରିକ୍ଟ। ପିନ୍ 754006। କଲ୍ କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।